ଛୁଆ ସେ କହିଲା କ'ଣ ହେଲା ମୋତେ ଦେଖି ତୋତେ ଡର ଲାଗୁନି? ନା ଡର କାହିଁ ଲାଗିବ, ତମେ ଯଦି ମୋତେ ଖାଇବା ପାଇଁ ଚାହିଁବ ମୁଁ ଛାଡ଼ିବିନି। ବିଲୁଆ କହିଲା ମୁଁ ତୋତେ ଛୋଟ ଭାବିଥିଲି, ଭାବିଲା ଆଉ ମୁଁ ଆଜି ତତେ ଛାଡ଼ିବିନି, ଯେମିତି ହେଲେ ଖାଇବି। ଏଇନା ଏଇନା ଆରେ ମା ବାପା ନାହାନ୍ତି, ଯେମିତି ହେଲେ ଖାଇଦେବି। ଆଉ କୁମ୍ଭୀରର ବାପା କହିଲେ ବିଲୁଆ ଭାଇ କ'ଣ ଖବର ଆଜି ଏଠି? ବିଲୁଆ ଭାବିଲା ଆରେ ଇଏ କ'ଣ ଆସିଗଲେଣି ସାଙ୍ଗେ ସାଙ୍ଗେ। କୁମ୍ଭୀର କହିଲା କ'ଣ ଭାବୁଛ? ବିଲୁଆ କହିଲା ନା କୁମ୍ଭୀର ଭାଇ ମୋର ମନଟା ଭଲ ନାହିଁ। କୁମ୍ଭୀର କହିଲା ବହୁତ ଦିନ ହେବ ତମକୁ ଖୋଜୁଥିଲି। ମୋତେ ଆରେ କୁମ୍ଭୀର ଲାଇନକୁ ଆସିଗଲା। ବିଲୁଆ ଭାବିଲା କୁମ୍ଭୀର କହିଲା ମୋ ପୁଅ ତମ ପାଖରେ ପାଠ ପଢ଼ିବ ଆଉ ପଣ୍ଡିତ ହବ। ବିଲୁଆ ଭାବିଲା ପଣ୍ଡିତ ହବ ନା ମୂର୍ଖ ହବ? ପଣ୍ଡିତ କେମିତି କହିବି ମୁଁ ଜାଣିଛି। ଆରେ ବିଲୁଆ